ନମସ୍କାର। ଗତ 16 ତାରିଖ କଲ୍ୟାଣ ସିଂହପୁର ରାୟଗଡ଼ାରେ ଘଟିଥିବା ଘଟଣା ପରେ ଯଦି କେହି ଆପଣଙ୍କୁ ପଚାରେ, ମୋ ପିଲାକୁ ମୁଁ ଓଡ଼ିଶା ଛାଡ଼ିବି କି, should we allow our children to be in Odisha, ଚାକିରି କ୍ଷେତ୍ରରେ ହଉ, ଟୁରିଜିମ୍ ପାଇଁ ହଉ, ଗବେଷଣା ପାଇଁ ହଉ, ଆଦିବାସୀ ଅଞ୍ଚଳର ବିକାଶ ପାଇଁ ହଉ, ତୀର୍ଥ ପର୍ଯ୍ୟଟନ ପାଇଁ ହଉ, ଆମେ ଓଡ଼ିଶା ଯିବା ଉଚିତ କି ବା ନିଜ ପିଲାଙ୍କୁ ଓଡ଼ିଶା ଛାଡ଼ିବା ଉଚିତ କି? ଯଦି ଓଡ଼ିଶାର କୋଉ ଭାବପ୍ରବଣତାପୂର୍ଣ୍ଣ ମଣିଷକୁ ଫୋନ କରି ଓଡ଼ିଶା ବାହାରୁ କିଏ ପଚାରନ୍ତି, ତେବେ ସିଧାସଳଖ ଭାବରେ ଉତ୍ତର ହବ ନୋ। ଓଟିଡିସି ବା ଓଡ଼ିଶାର ପର୍ଯ୍ୟଟନ ବିଭାଗ, ଭାରତବର୍ଷର ପର୍ଯ୍ୟଟନ ବିଭାଗ ଯେତେ ପ୍ରଚାର କରନ୍ତୁ, ଅତିଥି ଦେବ ଭବ, ଅତିଥିଙ୍କୁ ଦେବତା ଭଳି ଭବିବା ପାଇଁ ଇଏ ଓଡ଼ିଶାରେ ପରିବେଶ ନାହିଁ। ମାତ୍ର 2 ବର୍ଷ ଭିତରେ ଏତେ କ୍ଷିପ୍ର ଗତିରେ ଅନ୍ଧାର ହେଇଯିବ ଏ ରାଜ୍ୟ, ଏକଥାକୁ କେହି ହେଲେ ବି କଳ୍ପନା କରିନଥିଲେ। ଏତେ ହିଂସା, ଏତେ ଘୃଣା, ଏତେ ମବ ଲିଞ୍ଚିଂ, ଏତେ ଦଙ୍ଗା, ଇଏ ଓଡ଼ିଶାର ରକ୍ତରେ କିଏ ଭର୍ତ୍ତି କରିଦେଲା? ସହଜେ ଏ ସମାଜରେ ଯୁବବର୍ଗ ଏକ ଫ୍ରଷ୍ଟ୍ରେସନକୁ ନେଇ ଗତି କରୁଛି, ଓଡ଼ିଶାରେ ମଧ୍ୟ। କିନ୍ତୁ ଲକ୍ଷ୍ୟ କରନ୍ତୁ, 2 ବର୍ଷ ଭିତରେ ଘଟଣାକ୍ରମ ଯୋଉ ବେଗରେ ଗତି କରୁଛି ଏବଂ ତା ପଛରେ ତାକୁ ନିୟନ୍ତ୍ରଣ କରିବା ହଉ, ତାକୁ ଦମନ କରିବା ହଉ, ତାକୁ ଶେଷ କରିବା ହଉ, ସରକାରଙ୍କର ବା ପୁଲିସ ବିଭାଗର ଯୋଉ ଭୂମିକା ରହିଛି, ତାହା ମଧ୍ୟ ଆହୁରି ସମ୍ବେଦନଶୀଳ। ପ୍ରଧାନମନ୍ତ୍ରୀ, ଗତକାଲି ରାଷ୍ଟ୍ରପତି ମଧ୍ୟ ବହୁ ଆନନ୍ଦଦାୟକ କଥା କହି, ବହୁ ଉତ୍ସାହଜନକ କଥା କହିକି ଫେରିଗଲେଣି। ପ୍ରଧାନମନ୍ତ୍ରୀ ଯୋଗ କରିବା ପାଇଁ, ଯୋଗ କରିକି ପୁଣି ଆଉ କୁଆଡେ ଫେରିଯିବେ। ଓଡ଼ିଶାକୁ କାଳେ ଇନଭେଷ୍ଟମେଣ୍ଟ ମାଡ଼ି ଆସିବ, ମାଡ଼ି ଆସିବ, ମାଡ଼ି ଆସିବ। ଏଭଳି ପରିସ୍ଥିତିରେ ଯୋଉଠି ଆଇନ ଶୃଙ୍ଖଳା ସ୍ଥିର ନାହିଁ, ଯୋଉଠି ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେଠାକୁ କୋଉ ଇନଭେଷ୍ଟମେଣ୍ଟ ଆସିବ? ଇଏ ହଉଛି ପ୍ରଥମ ପ୍ରଶ୍ନ। ତାପରେ ବୈଦେଶିକ ନୀତି କଥା ଆସିବ, ତାପରେ ଅର୍ଥନୀତି କଥା ଆସିବ, ତାପରେ ମୁଦ୍ରାର ମୂଲ୍ୟାୟନ ଅବମୂଲ୍ୟାୟନ କଥା ଆସିବ। ଯୋଉଠି ସରକାରଙ୍କର ସ୍ଥିତି ଯେମିତି ଏକ ମେରୁଦଣ୍ଡ ନାହିଁ, ଚାରିପଟେ ସମସ୍ତେ ବୁଲୁଛନ୍ତି, କିଏ କାହା ସହିତ ଛନ୍ଦି ହେଇକିରି ନାହାନ୍ତି, ଏଭଳି ସ୍ଥିତିରେ ଓଡ଼ିଶା ଆସି ପହଞ୍ଚିଛି ମାତ୍ର 2 ବର୍ଷ ଭିତରେ। ଏହା ରାଜନୈତିକ ଘଟଣା ଭଳି ଦେଖାଯାଇପାରେ, କିନ୍ତୁ ବାହାରୁ ଯୋଉମାନେ ଲକ୍ଷ୍ୟ କରୁଛନ୍ତି, ସେମାନେ ସ୍ପଷ୍ଟ ଭାବରେ ଅନୁଭବ କରୁଛନ୍ତି, ଏଠି କିଛି ଗୋଟେ ଘଟଣ ଅଘଟଣ ବାଟରେ ଘଟୁଛି। 18 June 2025, US Embassy and Consulates in India ସିଧାସଳଖ ଭାବରେ ନିଜର କର୍ମଚାରୀମାନଙ୍କ ପ୍ରତି, ସେ ଦେଶର ନାଗରିକମାନଙ୍କ ପ୍ରତି ଲେବୁଲ 2 ଟ୍ରାଭେଲ ସତର୍କବାଣୀ ଜାରି କଲା। ଯଦି ତୁମେ ଓଡ଼ିଶା ଯାଉଛ, ନିଜ ରିସ୍କରେ ଯାଅ। ମହିଳାମାନଙ୍କ ପ୍ରତି ଓଡ଼ିଶା ଆଦୌ ସୁବିଧାଜନକ ସ୍ଥାନ ନୁହେଁ। ଆଗରୁ ସୂଚନା ଦେଇକି ଯାଅ, ଏକୁଟିଆ ଯାଅ ନାହିଁ। ଯଦି ଦରକାର ପଡେ, ନିହାତି ଦରକାର ପଡେ ଯାଅ, ନଚେତ ଆଭଏଡ କର ଓଡ଼ିଶା ଯିବା ପାଇଁ। ଇଏ କଥା ଯୁକ୍ତରାଷ୍ଟ୍ର ଆମେରିକାରୁ ନୋଟିସ ଆସିଥିଲା, ସତର୍କବାଣୀ ଆସିଥିଲା। ସେତେବେଳେ ଆମର ଆଇନ ମନ୍ତ୍ରୀ ସବୁ କଥାରେ ମୁହଁ ଫଁ ଫଁ କରିକି ଜବାବ ଦିଅନ୍ତି। ଏଭଳି ଭାବରେ ଷ୍ଟେଟମେଣ୍ଟ ଏଠୁ ଗଲା, ଆଜି ଆମେରିକା ଓଡ଼ିଶାର ବିକାଶକୁ ସହ୍ୟ କରିପାରୁନାହିଁ, କାରଣ ଓଡ଼ିଶା ଡବଲ ଇଞ୍ଜିନ ଯୁକ୍ତ ହେଇଯାଇଛି। କିନ୍ତୁ ଡବଲ ଇଞ୍ଜିନ ଯୁକ୍ତ ହେଲା ପରେ, ହଁ, ଅନେକ କହିପାରନ୍ତି, ସେତେବେଳେ ଆପଣ କୋଉଠି ଥିଲେ ଯେତେବେଳେ ଡବଲ ଇଞ୍ଜିନ ଯୁକ୍ତ ହେଇନଥିଲା? ସେତେବେଳେ ମଧ୍ୟ ଆମେ ପ୍ରତ୍ୟେକ ଘଟଣାକୁ ସମ ଆଲୋଚନା କରିଛୁ। ଏଠି କିନ୍ତୁ ଘଟଣା ଆହୁରି ଉଦ୍ବେଗଜନକ, ଆହୁରି ରାପିଡଲି ବଢୁଛି। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆମେ ଆଲୋକ ଆଡକୁ ଯାତ୍ରା କରିବା ନା ଆହୁରି ଅନ୍ଧକାରମୟ ଯୁଗକୁ ଯାତ୍ରା କରିବା? ଏବଂ ରାପିଡଲି ରକେଟ ଭଳିଆ, ବୁଲେଟ ଟ୍ରେନ ସ୍ପିଡରେ। ରେ ବାବା, କଲ୍ୟାଣ ସିଂହପୁରରେ ଚିନ୍ତା କରନ୍ତୁ, ଦି ଜଣ ପିଲା, ଛୋଟ ଛୋଟ ପିଲା, ଇଣ୍ଟର୍ନସିପ କରିବାକୁ ଆସିଛନ୍ତି। ସେମାନେ I card ଦେଖାଉଛନ୍ତି। କଣ ନା ପିଲା ଚୋର କହି ତାଙ୍କୁ ପିଟିଲେ। ମାନେ ମିଡିଆରେ ନ୍ୟୁଜ ଅଛି, ପିଲା ଚୋର କହି ପିଟିଲେ। ଏବଂ କେହି ଜଣେ, ଆଜି ଦେଖୁଥିଲି ସୋସିଆଲ ମିଡିଆରେ ନ୍ୟୁଜ କରାହଉଛି, ଧର୍ମାନ୍ତରୀକରଣ ପାଇଁ ସନ୍ଦେହ କରି ପିଟିଲେ। ମାନେ ଧର୍ମାନ୍ତରୀକରଣ ପାଇଁ ଆସିଥିଲେ, ଲୋକ ରକ୍ତମୁଖା ହେଇକି ଅଛନ୍ତି ଏବଂ ପିଟି ପକେଇଲେ। ଏବଂ ସେ ଭିଡିଓକୁ ଆମେ ଦେଖିବାକୁ ଚାହୁଁନୁ, ଆଲୋଚନା କରିବାକୁ ଚାହୁଁନୁ। ସେ ଭିଡିଓ ଯଦି ଆପଣମାନେ ଦେଖିଛନ୍ତି, ଆଖି ବନ୍ଦ କରନ୍ତୁ, ଭୁଲି ଯାଆନ୍ତୁ ସେ ଘଟଣାକୁ। କେବଳ ଏତିକି ମନେ ରଖନ୍ତୁ, ଗୋଟେ ଝିଅ ଉପରେ ଆକ୍ରମଣ ହଉଛି, ଅତ୍ୟାଚାର ହଉଛି ବିନା କାରଣରେ। ସେ I card ଦେଖାଉଛି, ବିନା କାରଣରେ ଆକ୍ରମଣ ହଉଛି। କି ଅବସ୍ଥା, କି ଜଘନ୍ୟ ଅବସ୍ଥା! ପୁଣି ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ ସାଧାରଣ ଭାବେ ମଣିଷ ନିଜକୁ ଅଧିକା ସୁରକ୍ଷିତ ମନେ କରେ ସହରାଞ୍ଚଳଠାରୁ। ସେ ଅଞ୍ଚଳରେ ଏଭଳି ଘଟଣା ଘଟୁଛି। ଧର୍ମାନ୍ତରୀକରଣ ନାଁରେ ସୋସିଆଲ ମିଡିଆରେ ଗୋଟେ ହାଇପ୍ ତିଆରି କରାହଉଛି। ଏଇଠି ରହିଛି ପଲିଟିକ୍ସ, ଏଇଠି ରହିଛି ଖେଳ, ଏଇଠି ରହିଛି ସରକାରଙ୍କର ଘଟଣା। ମନେ ପକାନ୍ତୁ ଟିକେ ପଛକୁ, ଦିଟା ଫାଇଲ, ଦିଟା ତଦନ୍ତ କମିଶନ ରିପୋର୍ଟ କାଳେ ମୁଖ୍ୟମନ୍ତ୍ରୀଙ୍କର ପିଚା ତଳୁ ଭିଡ଼ିକିରି କିଏ ନେଇଗଲା। ଇଏ ସରକାରୀ ଦଳ ଭିତରେ ଅଭିଯୋଗ କରାହଉଛି ପରସ୍ପର। ତା ଭିତରେ ଗୋଟାଏ ଫାଇଲ ମୁଖ୍ୟ କଣ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଏବଂ ତା ପରବର୍ତ୍ତୀ କନ୍ଧମାଳରେ ଘଟିଥିବା ଜାତିଆଣ ହିଂସା, ଜାତିଆଣ ଦଙ୍ଗା, ସେ ଫାଇଲ କି କାଳେ କି କୁଆଡେ ଲୁଚେଇକି ନେଇଗଲା। ଫାଇଲ ଥାଉ କି ନଥାଉ, ଏଭଳି ନ୍ୟୁଜ ତିଆରି କରିବାର ଅର୍ଥ ହଉଛି କୌଣସି ନା କୌଣସି ପଟେ ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ଗୋଟେ ହିଂସାକୁ, ଭିଡ଼ ହିଂସାକୁ ତତେଇକି ରଖିବା, ସେ ହିଂସାରେ ମାନେ ନିଆଁରେ ଘିଅ ପକେଇବା ଅବସ୍ଥା ତିଆରି କରିବା। ସେଇଥିପାଇଁ ଏସବୁ ଘଟଣା 2 ବର୍ଷ ଭିତରେ ରାଣ୍ଡମ ରାପିଡଲି ବଢିବାରେ ଲାଗିଛି। ସୋସିଆଲ ମିଡିଆର ଲକ୍ଷ୍ୟ କରନ୍ତୁ, ଯୋଉମାନେ ଟ୍ରୋଲିଂ କରୁଛନ୍ତି, ଯୋଉମାନେ ଅତ୍ୟନ୍ତ କଦର୍ଯ୍ୟ ଅସଭ୍ୟ ଭାଷାରେ ବ୍ୟବହାର କରୁଛନ୍ତି, ଅଧିକାଂଶ ହଉଛି ଫେକ୍ ଆଇଡି। ଆଇଡି ଫେକ୍ ହଉ କି ଆଇଡି ଅରିଜିନାଲ, ତା ପଛରେ ତ ଗୋଟାଏ ମଣିଷ ଅଛି ଯୋଉ ଶବ୍ଦ ପ୍ରୟୋଗ କରୁଛି ଏବଂ ଯୋଜନାବଦ୍ଧ ଭାବରେ, ଗୋଷ୍ଠୀଗତ ଭାବରେ ଆକ୍ରମଣ କରାହଉଛି। ଜଣଙ୍କ ଉପରେ ଶବ୍ଦ ପ୍ରୟୋଗ କରି, କୁ ଶବ୍ଦ ପ୍ରୟୋଗ କରି, ଆକୁ କୋଉଠୁ ନା କୋଉଠୁ ତ ସମର୍ଥନ ମିଳୁଛି, କୋଉଠୁ ନା କୋଉଠୁ ତ ୟା ପଛରେ କେହି ନା କେହି ଅଛି, ବ୍ୟବସ୍ଥା ଠିଆ ହେଇଛି। ଏ ସମସ୍ତ କଥା ଭିଡ଼ ହିଂସାକୁ ମାହୋଲ ଦଉଛି, ପରିବେଶ ତିଆରି କରୁଛି। ସୌମ୍ୟ ବୋଲି ଜଣେ ପୋଲିସ କର୍ମଚାରୀଙ୍କୁ ପିଟି ପିଟି କିଛି ଲୋକ ହତ୍ୟା କଲେ। ହତ୍ୟା କଲା ପରେ ସେ ସମୟରେ ଗଣମାଧ୍ୟମରେ 3 ଦିନ କାଳ ବିଭତ୍ସ ହିଂସା, ଭିଡ଼ ହିଂସା ଭାଇରାଲ ହଉଛି ନ୍ୟୁଜ ସୋସିଆଲ ମିଡିଆରେ। ବଙ୍ଗଳାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ, ତା ପୂର୍ବରୁ ଉସୁକାଣି ଦେଇକି ଗୃହମନ୍ତ୍ରୀ କହିକି ଆସିଥିଲେ, "उल्टा लटका देंगे"। ଲୋକଙ୍କ ଭିତରେ ଇଏ ହଉଛି ଗୋଟେ କାଛୁ କୁଣ୍ଡିଆ ଜନିତ ଭଳିଆ ଡିଆଁ ରୋଗ। ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅସହାୟତା ଅଛି, ଫ୍ରଷ୍ଟ୍ରେସନ ଅଛି, କିଛି ନ ହେଇପାରିବାର, କିଛି ନ କରିପାରିବାର, କିଛି ନ ଘଟି ପାରିବାର ଯୋଉ ଯନ୍ତ୍ରଣା ଭିତରେ ଅଛି। ପ୍ରେସର କୁକରର ହୁଇସିଲ ବନ୍ଦ ହେଇକି ଅଛି, ମୁଦ ହେଇକି ଅଛି, କୋଉ ନା କୋଉ ପଟେ ଗୋଟେ ବିସ୍ଫୋରଣ କରୁଛି ଏବଂ ସେ ବିସ୍ଫୋରଣ, ସେ ହିଂସା କୋଉଠି ଗୋଟେ ଗୋଷ୍ଠୀ ତିଆରି କରୁଛି, ଯାହା ଶାସକ ଦଳ ସପକ୍ଷରେ ଦରକାର ପଡ଼ିଲେ ଆମେ ୟୁଟିଲାଇଜ କରିବୁ, ବ୍ଲାକମେଲ କରିବୁ, ଧମକ ଦବୁ, ତୋ ନାଁରେ ଥାନାରେ ଏଫଆଇଆର ଅଛି, ତୋ ଭିଡି ଆଣିବୁ ଏବଂ ତୁ ଯାହା କରୁଛୁ କର, ଆମ ସମର୍ଥନ ତୋ ପଛରେ ଅଛି। ଏଇଭଳି ଗୋଟେ ବିଚାରଧାରା ଭିତରେ ବର୍ତ୍ତମାନ ଭାରତବର୍ଷର, ଓଡ଼ିଶାର ରାଜନୀତି ଗତି କରିବା ଆରମ୍ଭ କରିଛି। ତେଣୁ ଏଇଗୁଡାକ ବାହାରେ ବସିକି ଆମେରିକାର ଗୁଇନ୍ଦା ସଂସ୍ଥା ଲକ୍ଷ୍ୟ କରୁଛନ୍ତି। ତେଣୁ ସେମାନେ ସତର୍କ ସୂଚନା ଦଉଛନ୍ତି। ଆମେ ଯେତେ ନିନ୍ଦା କଲେ, ଯେତେ ଗାଳି କଲେ, ଆମେରିକା ଆମକୁ ସହିପାରୁନି କହିଲେ କଣ ହବ? ଆମେରିକା ତ ଅନ୍ୟ ଦେଶକୁ କହିପାରିଥାନ୍ତା, ଓଡ଼ିଶାକୁ କାହିଁକି ବ୍ଲେମ୍ କଲା? ଏବଂ ଓଡ଼ିଶାକୁ ବ୍ଲେମ୍ କଲା ପରେ ଆମେ ଫେସ୍ କଣ କରୁଛେ? ଭରତପୁର ଥାନା ଘଟଣା ଦେଖନ୍ତୁ। କଣ ତଦନ୍ତ ହେଲା, କମିଶନ ରିପୋର୍ଟ ଥୁଆ ହେଲା, ଫାଇନାଲି ତା ଭିତରେ କୋର୍ଟ ଇଣ୍ଟରଭିନ୍ କରୁଛନ୍ତି, ତା ଭିତରେ ଆର୍ମି ଇଣ୍ଟରଭିନ୍ କରୁଛନ୍ତି। ତେଣୁ ତଦନ୍ତର ଧାରା କିଛି ବାଟ ଆଗକୁ ଆଗଉଛି। ସେ ଭିଜୁଆଲ୍ସକୁ ଆପଣମାନେ ଦେଖିଛନ୍ତି ଏବଂ ଯିଏ ମାଡ଼ ଖାଉଛି ତାକୁ ବିରୋଧ କରି ପୋଲିସ ସମର୍ଥନରେ ମଧ୍ୟ ଆପଣ ସୋସିଆଲ ମିଡିଆରେ ଦେଖିଛନ୍ତି କିଭଳି ନାଟକବାଜି ଚାଲୁଥିଲା। ଏଫଏମ୍ କଲେଜରେ ଜଣେ ଝିଅ ପେଟ୍ରୋଲ ଢାଳିକି ଆତ୍ମାହୁତି ଦଉଛନ୍ତି, ଜଣାପଡୁନି ତାକୁ ପେଟ୍ରୋଲ କିଏ ଦେଲା ଏବଂ ସିଏ ହଉଛନ୍ତି ସରକାରୀ ଦଳ ସମର୍ଥକ ବା ଏବିଭିପି ର ଜଣେ କର୍ମୀ, କ୍ୟାଡର। କିଏ ତାଙ୍କୁ ପେଟ୍ରୋଲ ଆଣିକି ଦେଲା, କାହାକୁ ସେ ଧମକ ଦଉଥିଲେ, ସବୁ କଥା ଏକରକମ ଦାବି ଦିଆଯାଉଛି। ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ତା ଘରକୁ ଦେଇ ଦିଆହଉଛି। ସବୁ କଥା ସମସ୍ତେ ନୀରବ। ଅର୍ଥାତ୍ ଗୋଟେ କୋଉଠି ମାଲୁମ ପଡୁଛି ଯେ ସରକାର କୋଉଠି ନା କୋଉଠି ଗୋଟେ ପ୍ରସ୍ତୁତ ହେଇକି ଅଛନ୍ତି ତାକୁ କରିବା ପାଇଁ, ଲୋକଙ୍କୁ ସାମ୍ନା କରିବା ପାଇଁ ଅପ୍ରସ୍ତୁତ ହେଇକି ଅଛନ୍ତି। ସେଇ ଯୁବକ ଯୋଉମାନେ ହିଂସା କରିବେ, ସେମାନେ କାଲି ଯେତେବେଳେ ନେତା ଯିବେ ଗେଣ୍ଡୁ ପକେଇକି ମୁଣ୍ଡରେ, ତାଙ୍କ ବେକରେ ଗେଣ୍ଡୁ ପକେଇବେ ଏବଂ ଆଗରେ ନାଗିନ ନାଚିବେ। ସେଥିପାଇଁ ମଧ୍ୟ ଯୁବକ ଦରକାର। ଭିଡ଼ ହିଂସାର ଆଉ ଗୋଟେ ଅଫିସିଆଲ ପ୍ରୋଜେକ୍ଟ ହଉଛି ଗୋ ଗୁଣ୍ଡା ବାହିନୀ। ରାସ୍ତାରେ ଯିଏ ଗାଈ ଚରେଇକି ଯିବ, "ଅଟକା, ଅଟକା, ଦେ ମାଲ, ଚାଲ ଥାନାକୁ।" ଭିଡି ଭିଡି ନେଇକି ଯାଉଛନ୍ତି ଥାନାକୁ, ନିସ୍ତୁକ ମାଡ଼ ମାରୁଛନ୍ତି। ଗୋଟେ ଅର୍ଗାନାଇଜଡ ଗୁଣ୍ଡାଗିରି ଓଡ଼ିଶାରେ ବଢିବା ଆରମ୍ଭ ହୋଇଛି। ବାଲି ମାଫିଆ, ବାଲି ମାଫିଆ ହଉଛନ୍ତି ବର୍ତ୍ତମାନ ରାଜ ସର୍ବେ ସର୍ବା କରୁଛି ଏ ରାଜ୍ୟର। ଯେତିକି ରାଜସ୍ୱ ଓଡ଼ିଶା ସରକାର 2 ବର୍ଷ ପୂର୍ବରୁ ପାଉଥିଲେ ଖଣିରୁ, ମାନେ ଲଘୁ ଖଣିଜରୁ, ମୋରମରୁ, ମାଙ୍କଡାରୁ, ବାଲିରୁ, ତାର ଅଧା ହେଇଗଲାଣି ରାଜସ୍ୱ। ମାଫିଆଙ୍କ ଉତ୍ପାତ ବଢୁଛି। ଅତଏବ କାହା ପ୍ରେରଣାରେ ଇଏ କାଣ୍ଡ ସବୁ ଚାଲୁଛି? ବାଲି ଲୁଟ ଚାଲୁଛି ଏବଂ ବାଲି ମାଫିଆଙ୍କ ଦାଦାଗିରି ଚାଲୁଛି। ସମସ୍ତେ ଭୟଭୀତ, ଆସନ୍ତାକାଲି କଣ ହବ, ମୋ ପିଲାର ଭବିଷ୍ୟତ କଣ ହବ, ଜବ୍ ତ ନାହିଁ। ଏଇ ଦେଖନ୍ତୁ ଚାମେଲି ସରପଞ୍ଚର କଥା, ମହିଳା ସରପଞ୍ଚ। ମାନେ କଥାଟା ଗୋଟେ ବାଟରେ ଛିଡି ଯାଇଥାନ୍ତା, ତାକୁ ଆମକୁ କହିଲୁ, ବ୍ୟବସ୍ଥାକୁ କହିଲୁ। ଚତୁର୍ଭୁଜ ବିଡିଓ, ମାନେ ଚାରିଟା ହାତ ତାଙ୍କର, ଚତୁର୍ଭୁଜ ବିଡିଓ, ତାଙ୍କୁ ଆକ୍ରମଣ କଲୁ, ବ୍ୟବସ୍ଥାକୁ ପ୍ରଶ୍ନ କରିଦେଲୁ। କି ଅବସ୍ଥା ସେ ମହିଳାକୁ କଲେ! ଘୋଷାଟି ଘୋଷାଟିକି ନବା, ବେଡରୁ ଘୋଷାଟି ଘୋଷାଟିକି କୋର୍ଟରେ ପ୍ରଡ୍ୟୁସ କରିବା, କୋର୍ଟରେ ତାକୁ ଜେଲ ଫରୱାର୍ଡ କରିବା, ଜେଲର କହିବା ନାଇଁ, ମୁଁ ଆଙ୍କୁ ରଖିପାରିବିନି, ଅସୁସ୍ଥ ଅଛନ୍ତି। ମାନେ କି ଅବସ୍ଥା ଚାଲିଲା ଓଡ଼ିଶାରେ ଜଣେ ମହିଳା ସରପଞ୍ଚଙ୍କ ବିରୁଦ୍ଧରେ, କାରଣ ସେ ବ୍ୟବସ୍ଥାକୁ ପ୍ରଶ୍ନ କଲେ। ଏ ସବୁ କଥା ଗୋଟେ ଭିଡ଼ ହିଂସା ସମର୍ଥନରେ ଗୋଟେ ଗ୍ୟାଙ୍ଗକୁ ତିଆରି କରୁଛି ଏବଂ ଏ ଗ୍ୟାଙ୍ଗ ଫିଲ୍ କରୁଛି ଆମେ ସମର୍ଥିତ, ଆମେ ଆଶ୍ରିତ, ଆମ ସମର୍ଥନ ରହିଛି ସରକାରୀ ଦଳର। ନା ଚିଫ ମିନିଷ୍ଟର ଅଫିସ ଉଦ୍ବେଗ ପ୍ରକାଶ କଲା, ନା ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କଲେ। ରାଷ୍ଟ୍ରପତି ଜଣେ ଡାକ୍ତରଙ୍କୁ ଯେତେବେଳେ ଦୁଷ୍କର୍ମ କରାହେଇଥିଲା ଏବଂ ହତ୍ୟା କରାହେଇଥିଲା ବେଙ୍ଗଲରେ, ମମତା ବାନାର୍ଜୀଙ୍କ ସରକାର ଥିଲା, ରାଷ୍ଟ୍ରପତି ତାକୁ ଜବାବ ଦେଇଥିଲେ, ସେଥିପାଇଁ ନିଜର କ୍ଷୋଭ ପ୍ରକଟ କରିଥିଲେ। କିନ୍ତୁ ମଣିପୁର ପାଇଁ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଓଡ଼ିଶାରେ ସେ ଥିଲାବେଳେ, ଓଡ଼ିଶାରେ ଉପସ୍ଥିତ ଥିଲାବେଳେ କଲ୍ୟାଣ ସିଂହପୁର ଘଟଣା ଗୋଟେ ବଡ ନ୍ୟୁଜ ହଉଛି, ନ୍ୟାସନାଲ ନ୍ୟୁଜ ହଉଛି, ଇଣ୍ଟରନ୍ୟାସନାଲ ନ୍ୟୁଜ ହଉଛି। No statement, no remark. ତାପରେ କଣ କହିବେ? ଇନଭେଷ୍ଟମେଣ୍ଟ ମାଡ଼ି ଆସିବ ଓଡ଼ିଶା। How far it is possible? How far it is possible? କେହି ଏଠି ରେସ୍ପନ୍ସିବିଲିଟି ନେବେନି। ହଁ, ଗୁଡ଼ାଏ ଲୋକ ଗିରଫ ହେବେ, ଗିରଫ ହଉଛନ୍ତି, ପୋଲିସ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। We admit it, we appreciate it. ଆମେ ତାକୁ ପ୍ରତ୍ୟାଖ୍ୟାନ କରୁନୁ। କିନ୍ତୁ ତମାମ ପଲିଟିକାଲ ସିଷ୍ଟମଟାକୁ, ତମାମ ଗଭର୍ଣ୍ଣାନ୍ସ ସିଷ୍ଟମଟାକୁ ଆଉ ଥରେ ପୋଷ୍ଟମର୍ଟମ କରନ୍ତୁ, ଆଉ ଥରେ ଦେଖନ୍ତୁ କୋଉ ବାଗରେ, କୋଉ ବାଟରେ ସରକାରଟା କଣ୍ଟିନ୍ୟୁ କରୁଛି ଏବଂ ସରକାର କାହାର ସମର୍ଥକ। ବର୍ତ୍ତମାନ କିଏ ସରକାରର ସମର୍ଥକ, ସରକାର କାହାର ସମର୍ଥକ? କାରଣ ଏଠି ପଲିଟିକ୍ସ ନାହିଁ, ଏଠି ପଲିଟିକ୍ସ ନାହିଁ। ଏଠି କିଛି ଗୁଣ୍ଡାଇଜିମ, ଅର୍ଗାନାଇଜଡ ମାଫିଆଙ୍କୁ ହାତରେ ରଖିବାର ଗୋଟେ କୌଶଳ, ଗୋଟେ ପ୍ରଚେଷ୍ଟା ହଉଛି, ଯୋଉଥିପାଇଁ କଂଗ୍ରେସ ଯାଇଥିଲା ଓଡ଼ିଶାରୁ ଏବଂ ଯାହାକୁ ଧରି କଂଗ୍ରେସ ଦୃଢ ହୋଇଥିଲା। ଏକ୍ଜାକ୍ଟଲି ସେଇ ପାଠକୁ ରିପିଟ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଆଉ ଗୋଟେ କଥା, ମଧ୍ୟବର୍ଗର ପିଲା, ସାଧାରଣ ଯୁବକ ପାଖରେ ହାତ ପାହାନ୍ତାରେ ଡ୍ରଗ୍ସ, ଗାଁ ଗାଁରେ ଡ୍ରଗ୍ସ। ଇଏ ଗଞ୍ଜେଇ ମଦ, ଅଫିମ, ଦେଶୀ ମଦ ନୁହଁ, ଡ୍ରଗ୍ସ, ନିଷିଦ୍ଧ ଡ୍ରଗ୍ସ। ଇଏ ଆସୁଛି କୋଉଠୁ? ଗତ 18 ମାର୍ଚ୍ଚ 2025ରେ ପାର୍ଲାମେଣ୍ଟରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ କହୁଛନ୍ତି, 11,311 କୋଟି ଟଙ୍କାର ଡ୍ରଗ୍ସ ଜବତ ହେଇଛି। ଜବତ ହେଇଛି ମାନେ ଟିପ୍ସ ଅଫ the iceberg. ଯେମିତି ଯାହା ଖସି ପଳେଇଛି ସେ ହଉଛି 90, ଯାହା ଜବତ ହେଇଛି ସେ ହଉଛି 10। ତା ପରିମାଣ ହଉଛି 11,311 କୋଟି। ଭାରତ ବର୍ଷର ସି ପୋର୍ଟରୁ, ସାମୁଦ୍ରିକ ବନ୍ଦରରୁ। ଆଜି ଭାରତ ବର୍ଷର ସାମୁଦ୍ରିକ ବନ୍ଦର କାହା ହାତରେ ଏବଂ ସିଏ କାହା ଲୋକ? ଇଏ କଣ ବୃହତ୍ତର ପ୍ରଶ୍ନ ନୁହେଁ? ସମାଜକୁ ଡିଷ୍ଟର୍ବ କିଏ କରୁଛି? ଏ ସମାଜକୁ ଯଦି ସରକାର ଚାହିଁବେ, ଯଦି ସରକାରଙ୍କର ଇଚ୍ଛା ଶକ୍ତି ରହିବ, ଜ୍ୟୋତି ବସୁ କହିଥିଲେ, ଯଦି ଗୋଟେ ସରକାର ଚାହିଁବ, ଦଙ୍ଗା ହବ ନାହିଁ, ଦଙ୍ଗା ହବ ନାହିଁ, ଦଙ୍ଗା ହବ ହିଁ ନାହିଁ। ଦଙ୍ଗା ଯୋଉଠି ହଉଛି, ଗୋଳ ଯୋଉଠି ହଉଛି, ଭିଡ ହତ୍ୟା ଯୋଉଠି ହଉଛି, ଭିଡତନ୍ତ୍ର ଯୋଉଠି ରାଜ କରୁଛି, ସେଠି ସରକାରଙ୍କର ସମର୍ଥନ ଅଛି। ଆମେ ଉଦାହରଣ ଦେଲୁ, ଅନେକ କଥା କୁହାଯାଇ ପାରିଥାନ୍ତା। କାହିଁକି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡର କେସର ଇଏଟା ହଜିଗଲା ବୋଲି, ତଦନ୍ତ ରିପୋର୍ଟଟା ହଜିଗଲା ବୋଲି କୁହାହଉଛି? କାରଣ ଗୋଟେ ଉସୁକାଣି ଭର୍ତ୍ତି କରାହଉଛି ଯୁବକଙ୍କ ଭିତରେ, ଲୋକଙ୍କ ଭିତରେ। ଏ ଉସୁକାଣିଟା ଉତ୍ତପ୍ତ ହେଇକି ଥିଲେ ସରକାରଟା କୌଣସି ବାଟରେ ଆଉ କ୍ଷମତାକୁ ଫେରି ପାରିବାର ସମ୍ଭାବନା ବହୁତ କମ। କେବଳ ହିଂସା ଓ ଭିଡତନ୍ତ୍ର ହିଁ ଭରସା। ତାକୁ ଭରସା କରି ଯେତେବେଳେ ସରକାର ଚାଲିଛି, ସାଧାରଣ ନାଗରିକ ଭିତରେ ହାହାକାର ବଢିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ। ଟିକିଏ ସବସ୍କ୍ରାଇବ କରିଦେବେ।